ଏ ସମ୍ବନ୍ଧରେ ଗତ 2-3 ଦିନ ହେଲା ସଙ୍ଗୀତା ଅଗ୍ରୱାଲ ଏବଂ ନୀତା ଅଗ୍ରୱାଲ ବୋଲି 2 ଜଣ ଲେଡ଼ିଜ, ଏମାନେ ଆମର ଯେଉଁ କମ୍ପ୍ଲେନାଣ୍ଟ ଅଛି ସୀମା ଖୁଣ୍ଟିଆ, ତାକୁ ଓଭର ଫୋନରେ କଣ୍ଟାକ୍ଟ କରୁଥିଲେ ଯେ ତୁମେ ଗୋଟେ ଛୋଟ ଛୁଆ ଆମକୁ ଠିକ୍ କରିଦିଅ, ଆମେ ତୁମକୁ ପଇସା ଦେବୁ। ଛୋଟ ଛୁଆ ଫିମେଲ ଚାଇଲ୍ଡ ହେଲେ 30,000 ଟଙ୍କା, ମେଲ୍ ଚାଇଲ୍ଡ ହେଲେ 3 ଲକ୍ଷ 4 ଲକ୍ଷ ଦେବୁ ବୋଲିକି ସେମାନେ ବହୁତ ତାଙ୍କୁ ପ୍ରଲୋଭନ ଦେଖାଇଲେ। ସେଇ ତାଙ୍କ କଥାରେ ଇଏ ପ୍ରଲୋଭିତ ହୋଇକରି ଗତ ତାଙ୍କର ଡିଲିଂ ହିସାବରେ ଗତକାଲି 8 ବଜେ, ରାତି 8 ବଜେ, ସେ ଛୁଆକୁ ଧରିକିରି ଇଦ୍ଗା ପଡ଼ିଆରେ ଇଏ ଯାଇକି ପହଞ୍ଚିଥିଲେ। ସେଇଠି ଦେଖିଲେ ଅନ୍ୟ ଦୁଇ ଜଣ ମହିଳା ସେଇଠି ଥିଲେ, ସୀମା ଅଗ୍ରୱାଲ ଆଉ ସରିତା ଅଗ୍ରୱାଲ ସେଇଠି ଥିଲେ। ତାଙ୍କୁ ଦେଖିକିରି ସୀମା ଖୁଣ୍ଟିଆ ପଚାରିଲା ସଙ୍ଗୀତା ଆଉ ନୀତା କୁଆଡ଼େ ଗଲେ। ତାପରେ ସୀମା ଆଉ ସଙ୍ଗୀତା କହିଲେ ଯେ ନାଇଁ, ସେ 2 ଜଣ ମୋତେ ଆମକୁ ଏଇଠିକି ପଠାଇଛନ୍ତି, ଆଉ ତୁମେ ଛୁଆ ଦିଅ, ଆମେ ତୁମକୁ ପଇସା ଦେବୁ। ତାପରେ ତାଙ୍କ କଥାରେ ବିଶ୍ୱାସ କରି ଇଏ ତାଙ୍କୁ ତା'ର ସେ 1.5 ବର୍ଷର ନାତୁଣୀଙ୍କୁ ଦେଇଦେଲା। ଦେଇଦେଲା ପରେ ଆଉ ଦେଲା, ମୁଁ ତାଙ୍କୁ ପଇସା ମାଗିଲା। ପଇସା ଦେବ ମାଗିବାରୁ ସେମାନେ କହିଲେ ଟିକିଏ ଆଗକୁ ଚାଲ, ଆମେ ତୁମକୁ ପଇସା ଦେବୁ। ଟିକିଏ ଆଗକୁ ଯିବା ପରେ ସେ ଛୁଆକୁ ଧରିକି ସେମାନେ ସେଇଠୁ ଚମ୍ପଟ ମାରି ପଳାଇଲେ। ଇଏ କମ୍ପ୍ଲେନାଣ୍ଟ ତାଙ୍କୁ ଗୋଡ଼ାଇ ଦେଖିଲା କିନ୍ତୁ ପାରିଲା ନାହିଁ। ତାପରେ ଥାନାକୁ ଆସି ରିପୋର୍ଟ ଦେଲା। ରିପୋର୍ଟ ଦେଲା ପରେ ଆମେ କେସ୍ କଲୁ। କେସ୍ କରି ତଦନ୍ତ କଲା ସମୟରେ ସେଇ ଛୋଟ ଛୁଆଟାକୁ ଆମେ ସେଇ ମୁଦଲାମାନଙ୍କ ଠାରୁ ତାଙ୍କୁ ଉଦ୍ଧାର କଲୁ। 1.5 ବର୍ଷର ଛୁଆ ଉଦ୍ଧାର କଲା ପରେ 8 ଜଣ ଟୋଟାଲ ଏଇଠି ସମ୍ପୃକ୍ତି ଥିବାର ଜଣାପଡ଼ିଲା। 8 ଜଣରୁ ଆମେ 7 ଜଣକୁ ଆରେଷ୍ଟ କରିଛୁ। 7 ଜଣରୁ ଆପଣ ଅଛନ୍ତି, 8 ଜଣରୁ 6 ଜଣ ମହିଳା, 2 ଜଣ ଜେଣ୍ଟସ୍ ଅଛନ୍ତି। ହଁ, ରାକେଟ୍ ଏଇଟା ପୁରା ଗୋଟେ ରାକେଟ୍, ବୁଝିଲେ କି ନାହିଁ? ଆଉ ଏମାନେ ଯାହା ତାଙ୍କର ଜଣାପଡ଼ିଲା, ମୋବାଇଲ ସବୁ ସିଜ୍ ହେଇଛି। ମୋବାଇଲରେ ପ୍ରାୟ ସବୁ ଛୋଟ ଛୋଟ ଛୁଆମାନଙ୍କର ବହୁତ ଫଟୋ ଅଛି, ଛୋଟ ଛୋଟ ଛୁଆ ନ୍ୟୁ ବର୍ଣ୍ଣ ବେବିର ସବୁ ଫଟୋ ମାନେ ରଖିଛନ୍ତି। ଆଉ ସେଠୁ ଜଣାପଡ଼ୁଛି ଯେ ଏମାନେ ଏ ରାକେଟ୍ରେ ସବୁ ସମ୍ପୃକ୍ତ ଅଛନ୍ତି। ଡିଲିଂ ତାଙ୍କର 2ଟା ଖଣ୍ଡେ ଜଣାପଡ଼ୁଛି, କିନ୍ତୁ ସେମାନେ କିଛି କହିପାରୁନାହାନ୍ତି କାହାଠୁ ଆଣିଲେ କ'ଣ। ଥ୍ରୋ ଭାୟା ମିଡ଼ିଆ ସବୁ ହେଇଛି।